आमे चिलिकारु केतले बाहरले चिलिकारु हम बाहरले ठीक 6:15 20 6:30 सुधा मैक्सिमम 6:30 रे बाहरले ना 6:30 रे बाहरले एबे हम कोठी अछ तमे को तमे शुभ मुहारे को हमें कोठी अछ एबे हमरे एत्ते समय ड्राइविंग करी मोर हालिया ना से सब फालतू दिन ड्राइविंग करू गाड़ी चलांदुनी कोठी पहुंचले हमें कहि दियो पहुंचलु पुरी पुरी सी बीच रो एटा होची को होटल नाडा भूली गेली होटल नाको होटल नारिने ଭାଇ ଏଠିକି ଆସ ଟିକେ ଭାଇ ଆମର ଆଜି ଚଲେଇଛନ୍ତି 300 kilometer ଖଣ୍ଡେ ଗାଡ଼ି ତ ବେଶୀ କହୁନି ନହେଲେ କୁଣ୍ଡା ପିଠା ଭଳିଆ ଫୁଲିଯିବ ବାକି ଚଲେଇଛି କଷ୍ଟ କରୁଛି ପିଲାଟା ଭାରି କଷ୍ଟ ହଁ ହ୍ୟାଲୋ ଡଗର ମ୍ୟାନ୍ ହ୍ୟାଲୋ ଡଗର ମ୍ୟାନ୍ ନା ହେଲେ କିଆ ଆଇ ଡି ଅନଲାଇନ୍ ହବନି ସଫ୍ଟ କପି ଜୟ ଜଗନ୍ନାଥ ଶୁଭ ସକାଳ ତ ଆମେ ଆଜି କାଲି ତ ଆମେ ଆସିକି ପୁରୀରେ ଥିଲୁ ତ ଶୋଇଥିଲୁ ବହୁତ ଟାୟାର୍ଡ଼ ଥିଲୁ ଏବେ ସବୁ ଉଠିଲେ ଧୀରେ ଧୀରେ ପିଲା ବାଜିଲାଣି 8 ତ ଆମେ 4 ଜଣରୁ ଜଣେ ଏପର୍ଯ୍ୟନ୍ତ ଶୋଇଛି ସେ ଉଠିପାରୁନି ତ ଆମେ 3 ଜଣ ବି ଡିସାଇଡ଼ କଲୁ ଟିକେ ଯାଇକି ଟିକେ ସବୁ ପ୍ଲାନ୍ ଆମର ଖରାପ ହେଇଥିଲା ଓକେ ଏନିୱେଜ୍ ତ ଆମେ ଟିକେ ଯାଇକି ଏବେ ପାଖରେ ବିଚ୍ଟା ଅଛି ଟିକେ ବୁଲାବୁଲି କରିଦେଇ ଆସିବୁ ତାପରେ ଏଠୁ ଚେକ୍ଆଉଟ୍ କରି ତାପରେ ଦେଖିବା କୁଆଡ଼େ ଗୋଟେ ଯିବା ଆଉ ଚାଲ ଭାଇ ଚାଲ ଚାଲ ଆହା ବଡ଼ ହେଇଗଲା ପଛପଟେଟି ଆରେ ଭାଇ ଆ ନା କ'ଣ ଜଗି ଜନି ଆଚ୍ଛା ଜନି ଜନି ୟେସ୍ ବାପା ମୁଁ ସକାଳ 5:30 ଉଠିଲି କିଏ ସୂର୍ଯ୍ୟ ନମସ୍କାର କଲି ମରୁନୁ ଭାଇ ଘୋଡ଼ା ନା ଘୋଡ଼ି ଘୋଡ଼ି ନା ବା ହବ ଆ ନେଇଯା ଆରେ ଏଇଠି ବୁକିଂ କରିଦେବୁ ସରିଗଲା କାମ ଆଉ ତ ହୋଟେଲରୁ ବାହାରିକି ଆମେ ଏବେ ଯାଉଛୁ ଗୋଲ୍ଡେନ୍ ବିଚ୍ ଟିକେଟ୍ କାଉଣ୍ଟର ପାଖରେ ଅଛୁ କେତେ ପଇସା 20 ଟଙ୍କା ଆଉ ସେଠି ଯାଇକି କେତେ ପଇସା ସେଠି 20 ଟଙ୍କା ଲେଖା ଜଣେ କ'ଣ ଟିକେଟ୍ ଟିକେଟ୍ କେଉଁଠି ହେଉଛି କି ଟିକେଟ୍ ଏଠି ଛାଡ଼ିକି ଆସିଲେ ଜୋରଡ଼ କଲେକ୍ଟର ଦେଖା ହେଉଛି ଓହୋ ଦେଶ ଆମେ 4 ଟିକେଟ୍ ନେଇକି ଆସୁ 4 ଜଣ ତ ଗାଧେଇବା ପାଇଁ ପର୍ ଡେ 50 rupees ତ ଆମେ ଯଦି ଖାଲି ବୁଲିକି ଆସିବୁ ତ ପର୍ ହେଡ଼ 20 rupees ଭ୍ୟାଲିଡ଼ ଫର୍ 3 hours ପର୍ ପର୍ସନ୍ ତ ଏଣ୍ଟ୍ରାନ୍ସଟା ବି ବହୁତ ଭଲ ଫୁଲ ଫୁଲ ଲଗେଇକି ଗୁଣ୍ଡ କରିଛନ୍ତି ପୁରା ଗୁଣ୍ଡ ତ ବିଚ୍ରେ ଆମକୁ ନର୍ମାଲି 3 ଘଣ୍ଟା ସ୍ପେଣ୍ଡ କରିପାରିବେ ଯିଏ ବି ଆସିବେ ଟିକେଟ୍ କରିକି ତ ଆମ ପାଖରେ ସମୟ ନାହିଁ ଆଜି ବହୁତ ଜାଗା ଯିବାର ଅଛି ତ ଆମେ ଗୋଲ୍ଡେନ୍ ବିଚ୍ରୁ ଏବେ ବାହାରୁଛୁ ଯେବେ ଏବେ ଶ୍ରୀମନ୍ଦିର ପାଖକୁ ଯିବୁ ଓକେ ସତ ଫାଇନାଲି ଆମେ ଆସିକି ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିରର ତ ଜଗନ୍ନାଥ ମନ୍ଦିରର ଆକ୍ଚୁଆଲି 4 ଦ୍ୱାର ଅଛି ସିଂହଦ୍ୱାର ହସ୍ତିଦ୍ୱାର ଅଶ୍ୱଦ୍ୱାର ଆଉ ବ୍ୟାଘ୍ରଦ୍ୱାର ତ ପାବନ ବାନା ଉଡ଼ୁଛି କହିଲେ ଦେଖି କ୍ୱେଶ୍ଚିନ୍ ଦିଆ ହେଲା ଦର୍ଶକ ମାନଙ୍କୁ ପବନଟା କୋଉ ଦିଗକୁ ହଉଛି ପାଣି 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 ବଡ଼ ଟାଇମ୍ ପେଟ ଟିକେ ଥଣ୍ଡା କରିବା ଆଉ
ଆମେ ବୁଲୁଛୁ, ଚିଲିକା ଯାଇଥିଲୁ, ଚିଲିକା ପରେ କାଲି ରାତିରେ ପୁରୀ ଯାଇଥିଲୁ, ପୁରୀରେ ଆଜି ଟିକେ ବୁଲାବୁଲି କରି ଏବେ ଆମେ ଫେରୁଛୁ ଭୁବନେଶ୍ୱର। ତ ହୋପ୍ କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଇଫ୍ ସୋ ପ୍ଲିଜ୍ ଟୁ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଅନ୍ ଦ ବେଲ୍ ଆଇକନ୍। ଅଲ୍ସୋ ଇଫ୍ ୟୁ ଲାଇକ୍ ଦିସ୍ କଣ୍ଟେଣ୍ଟ ଟୁ ଗିଭ୍ ଏ ଥମ୍ସ ଅପ୍, ଅଲ୍ସୋ ଶେୟାର ୟୋର ଥଟ୍ସ ଇନ୍ ଦ କମେଣ୍ଟ ବକ୍ସ। ସି ୟୁ ସୁନ୍ ୱିଥ୍ ଆନଦର ଭିଡ଼ିଓ ଆଣ୍ଡ ଆନଦର ଷ୍ଟୋରୀ। ବାଏ ବାଏ, ଟେକ୍ କେୟାର।